Yeah. ବାଧ୍ୟବାଧକତା କରିକି ଆପଣଙ୍କର ଭୋଟ ନେଇ ନାଇପାରେ ଆପଣମାନଙ୍କର ଇଏ ଗାଁ ଜେଲ୍ ପାର୍ଟି ହେଉଛି କେବଳ ଦଳ ବିରୋଧୀ କାମ ନାଇଁ କରି ମାନ୍ୟବର ମନ୍ତ୍ରୀ ଚମ୍ପାମାଲ ଗାଁ ଠାରେ ଆୟୋଜିତ ଆମ ନିର୍ବାଚନୀ ପଦପ୍ରାନ୍ତ ସଭାରେ ପ୍ରଧାନ ଏଟା ଆମର ଗର୍ବର ବିଷୟ ଅଛି ଗାଁ ଲାଗି ଗାଁଟା ଗୋଟେ ଚମ୍ପେଶ୍ୱର ଆମେ ନିର୍ବାଚନ ପରିପ୍ରେକ୍ଷୀରେ ଆପଣଙ୍କର ଗାଁକୁ ଆସିଛୁ। ଚମ୍ପାମାଳ ଗାଁକୁ ଆସିବାଟା ଆମ ପାଇଁ ନୂଆ ନୁହେଁ, ବହୁତ ପୁରୁଣା। ହୁଏତ ଏ ଯେଉଁ କରୋନା ମହାମାରୀ ପାଇଁ 2-2.5 ବର୍ଷ ଟିକେ ଆମର ଯିବା ଆସିବାଟା ଟିକେ କମିଯାଇଛି, ତଥାପି ନିର୍ବାଚନ ପରିପ୍ରେକ୍ଷୀରେ ଆପଣଙ୍କର ଗାଁକୁ ଆମେ ଆସିଛୁ, ବହୁତ ଆଶା ବିଶ୍ୱାସ ଭରସା ନେଇକରି ଆସିଛୁ। ରଞ୍ଜିତ ବାବୁ ତ କହିସାରିଲେଣି ଯେ ଚମ୍ପାମାଳରେ ତାଙ୍କର ଗାଁ ଘର, ଚମ୍ପାପୁର ଚମ୍ପାମାଳ ମଧ୍ୟରେ ଗୋଟିଏ ଗାଁ କହିଲେ ଭୁଲ ହେବ ନାହିଁ। ଶ୍ରୀନିବାସ ସାହି କହିସାରିଲେଣି ସେ ମଧ୍ୟ ଚମ୍ପାମାଳରେ ଏପଟେ ଘର କରିଛନ୍ତି।